हेलो, गुड मॉर्निंग। मु मॉर्निंग रु मॉर्निंग माने लेट रे उठिली। गाधेई सारिकि घर झाड़ू करथिली, पुनी आउ थरे एबे झाड़ू करुची घर। तो मॉर्निंग रु उठिले तो एमती काम लागि रहिथे। पुओ सोइची, सम्यक सोइची, तो एबे मु मोर काम कर चलची। आम से सीढ़ी जगह टिके अंधार रहउची, ग्रिल दिया हेथिला सेथि पई मु लाइटटा ऑन करली। सरोज तो से मॉर्निंग रु गाधी ठाकुर पूजा करती, से सब पलिंट पु तो उठीगलानी सम्यक। आबे मु सब बेड भी सजाड़ा सजाड़ी करुची, जो जहाँ भी सजाड़ी रखिले मो पुता विच्छेदन कर सब। एबे सम्यक्र ब्रश करोची, से ब्रश करले एक्स्ट्रा एक्टिंग करिया को जम्मा रो भी भूलेनी। तो एक्चुअली से कैमरा को चाहिची, शूट मोड रे अच्छी जेहेतु, तो से चाहिची और एक्सप्रेशन अलग अलग से बहुत किसी कहे जोटा कि म्यूट थी से साउंड आसनी। हाय कर समस्त को हेलो। तो मत भी कही मामा हाय करो फ्रंट रे। समय केबे गाधेइबो तो गाधुआटा मु पूरा सूट करिनि, जेहेतु से खाली देहरे छोट पिला हेले भी कमेंट्स करती छुआ कहीं ड्रेसअप ठीक से करूँ, तो से मु कहा को कहूनी, मु निजे एटा फील करली। गाधे सरला तार गाधुआ सरला, तो बासन जितने राति थाए बेले बेले धोई दिए, ना मॉर्निंग रे धोए। मॉर्निंग रे धोई ना जेहतु मॉर्निंग रे बासन धोई दे थी, ए बेले सब टिफिन पुओर खाइबा बासन सब थिला, तो से गुडा मु धुआ धुई करछि, तापरे रोसे स्टार्ट करबे। एमती काम चली थाए, किछि ना किछि चली थाए। बासन माजिया तो बहुत जन को इजी लगे, कारण बहुत क्विक से माने बासन टा धुंती। मैक्सिमम लेडीज को बहुत कष्ट लगे किंतु करिया पड़े, से करती मु तो से जने मत लगे मोर हाथ गुड़ा कि कै मुझे ओनली तीन ये मसाला ग्राइंडिंग करुची, मसाला चलती तर। आम आज लंच रे मटन को भात, ये मटन अरे प्रेशर रे भी अच्छी, भात प्याज आचार। आज आम रोसे भात मटन, बस भात को मटन आउ किछि करिनि। गोटे इंटरेस्टिंग कथा है, मु वीडियो शूट मोड रे रखी थी बट से रेकर्डिंग हो पार कि रेकर्डिंग ऑन नथिला, तो से आज रोसे रो वीडियोटा बन पार नहीं, बट आज ये आप देखिपे आम खाऊ भात को मटन ही आ कि करें आज। तो लंच रे भावन तो गोटे जिनस रेकर्डिंग कर देखला बेलू रेकर्ड मोड रे इवनिंग हो गलानी, तो जहाँ मुझे बाहर सुखाई थी सब नहीं आसती तोलिक सब सजाड़ी रखुचे आलेना रे। सब पुअर किंतु मो बैग रे सब रखी दिए सेट करी, छोटे छोटे ड्रेस सब खसी जाए।
ଏଇଟା ସମ୍ୟକର ଖାଇବା ମୁଁ ରେଡ଼ି କରୁଛି। ସେ ଖାଇଥିଲା 11:30 ବୋଧେ, ଏବେ ତ ଇଭିନିଂ ହେଇଗଲାଣି। ତାକୁ ବହୁତ ଜୋରେ ଖାଇସାରିଲା ପରେ ମୁଁ ବି ପ୍ରେୟାର କରିବି। ତ ଇଭିନିଂରେ ସନ୍ଧ୍ୟା ଦେଇ ପ୍ରେୟାର ଟାଇମ୍, ଏଇଟା ପ୍ରେୟାର କରୁଛି ମୁଁ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏଗେନ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ଏବେ ତ ମୁଁ ମାନେ ଯେଉଁ ଡେଲି ଯେଉଁ ମମ୍ ମାନେ ମମ୍ ମାନଙ୍କର ମା ମାନଙ୍କର ଆଉ ଯେଉଁ ହାଉସ୍ ୱାଇଫ୍ ମାନଙ୍କର କ'ଣ କ'ଣ କାମ, ମୁଁ ସେଇ କାମରେ ହିଁ ଲାଗିଛି। ମାନେ ମର୍ଣ୍ଣିଂରୁ ଯାହା ଯାହା କାମ, ତା'ପରେ ଇଭିନିଂ ମାନେ ନୁନ୍ ଟାଇମ୍ ମାନେ ଦ୍ୱିପ୍ରହର ଟାଇମ୍ରେ ରୋଷେଇ, ତା'ପରେ ପୁଣି ବେବି କାମ। ଯେଉଁମାନଙ୍କର ବେବି ଅଛି, ଛୁଆ ବଡ଼ ହେଇଗଲେ ତ ଏତେ ଟେନସନ୍ ନଥାଏ। ମୋ ପୁଅ ଏବେ ନିଜ କାମ ପ୍ରାୟ ମ୍ୟାନେଜ୍ କରୁନଛି, ତଥାପି ମୋତେ ତା'ର ପ୍ରାୟ କଥା ବୁଝିବାକୁ ପଡ଼ୁଛି। ତ ଏବେ ସେଇ କାମ ମୁଁ କରୁଛି। ଏବେ ମୁଁ ସଫା ପାଇଁ କିଛି ପକାଇଛି, ସଫା କରିବା ପାଇଁ କପଡ଼ା। ୱାସିଂ ମେସିନ୍ ଚାଲିଛି, ଇଭିନିଂ ବି ହେଇଗଲାଣି। ଏଇଟା ଦିନବେଳା କରିବା କଥା କିନ୍ତୁ ମୁଁ କରିପାରିଲିନି, ତ ଏବେ ସନ୍ଧ୍ୟା ଟାଇମ୍ ଏ କାମ କରିକି ତା'ପରେ ପୁଅକୁ ମୁଁ ପାଠ ପଢ଼େଇବି। ମୁଁ ଏଇ ଭିଡ଼ିଓଟି ବନେଇଛି ଡେଲି ୱାର୍କ ଆକ୍ଟିଭିଟିଜ୍ ଲେଡ଼ିଜ୍ମାନଙ୍କର, ତ ଆପଣ ଏଇ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଚାଲନ୍ତୁ। ଇଭିନିଂ ପ୍ରେୟାର ସରିଲା ପରେ ୱାସିଂ ମେସିନ୍ରେ ସେ କପଡ଼ା ପକାଇଛି, ସେ ତା'ର ସଫା ହେଉଛି। ଏବେ ପୁଅକୁ ମୁଁ ପଢ଼େଇବା ଟାଇମ୍, ପଢ଼ଉନି ତାକୁ, ଷ୍ଟୋରି ହିଁ କହୁଛି। ତ ଗୋଟେ ଷ୍ଟୋରି ତାକୁ କହିଥିଲି, ସେଇଟା ମନେ ରଖିଛି କି ନାହିଁ ପଚାରୁଥିଲି। ଆଉ ଏବେ ତ ଏକ୍ଜାମ୍ ସରିଛି, ପିଲାଙ୍କୁ ଏତେ ପ୍ରେସର କରିବା କଥା ନୁହେଁ। ତ ପିଲାଙ୍କୁ ଏକ୍ଜାମ୍ ରେଜଲ୍ଟ କ'ଣ ହେବ, କି ଏକ୍ଜାମ୍ କେମିତି ହେଇଛି, ଏକ୍ଜାମ୍ ପୂର୍ବରୁ ଅତି ଫୋର୍ସରେ ପାଠ ପଢ଼ିବା କଥା ନୁହେଁ, ଯେହେତୁ ଛୋଟ ପିଲା ମେଣ୍ଟାଲି ବହୁତ ପ୍ରେସର ପଡ଼ିବ। ବଡ଼ମାନଙ୍କୁ ବି ଏମିତି ବିହେଭିଅର୍ କରିବା କଥା ନୁହେଁ। ଇଭିନ୍ ରେଜଲ୍ଟ ପରେ ଯଦି ରେଜଲ୍ଟ କିଛି ଏତେ ଭଲ ନ ଆସୁଛି ବି ତାଙ୍କୁ ରୁଡ୍ ବିହେଭିଅର୍ କରିବା କଥା ନୁହେଁ। ଯେଉଁମାନେ କି ଯେଉଁଟାକି ତାଙ୍କୁ ଗୋଟେ ତାଙ୍କୁ ଗୋଟେ ମେଣ୍ଟାଲି ସାଟିସ୍ଫାଏ ଲାଗେନି, ଯେ ଡିଷ୍ଟର୍ବ ସେମାନେ ଡିଷ୍ଟର୍ବ ରୁହନ୍ତି ମେଣ୍ଟାଲି। ଇଏ କ'ଣ ଥିଲା? ସବୁ ଆସୁ ଆସୁ ବାପାଙ୍କ ହାତରେ କୋଲ୍ଡ ଡ୍ରିଙ୍କ ଆଉ ଟିଭିରେ କ୍ରିକେଟ୍ ଖେଳ ଲାଗିଛି ମୋବାଇଲରେ ବି। ଏବେ ତ ରାତି 10:30 ହେଇଗଲାଣି, ତ ଆଜି ଡିନର୍ରେ ମୁଁ ପାସ୍ତା ଖାଇବି। ମୋର ଆଉ କିଛି ବି ଇଚ୍ଛା ହେଲାନି ଖାଇବାକୁ। ଇଏ ପିଆଜ ଟମାଟ ଲଙ୍କା କାଟିଛି, କଡ଼େଇ ବସେଇଛି। ତ ମଟନ ଥିଲା ମର୍ଣ୍ଣିଂରେ, ଆଉ ଡାଲମା କରିଦେଇଛି। ସରୋଜ ଖାଇବେ, ଭାତ ଖାଇଦେବେ, ଡାଲମାକୁ ମଟନ ଅଛି, ଟିକେ ଅଣ୍ଡା ଭୁଜି ଯଦି ହେବ କରିକି ଖାଇଦେବେ, ରେଡ଼ି ଅଛି। ଆମେ ଖାଉ ଆକ୍ଚୁଆଲି 11:30 ହେଇଯାଏ ରାତିରେ। ତ ମୁଁ ପାସ୍ତାରେ କେବଳ ଯାହା ଦେଖେଇଲି ସେଇଆ ହିଁ ପକାଏ। ପାସ୍ତାରେ ଆପଣ ଚାହିଁଲେ ଗାଜର ବିନ୍ସ ଆଡ଼୍ କରିପାରିବେ, ଆପଣ କରୁଥିବେ ତ। ନହେଲେ ପନିର ବି ମାନେ ପୁରା ଛୋଟ ଛୋଟ ପିସ୍ କରିକି ଆଡ଼୍ କଲେ ଆହୁରି ଟେଷ୍ଟ ଲାଗେ, କିନ୍ତୁ ମୋତେ ଏମିତି ପ୍ଲେନ୍ ଭଲ ଲାଗେ, ଖାଲି ପିଆଜ ଟମାଟୋ କଞ୍ଚା ଲଙ୍କା। କଞ୍ଚା ଲଙ୍କା ରୁଟି ବି ବନେଇଥାନ୍ତି, ତ ଯେହେତୁ ସେ କହିଲେ ନା ମୁଁ ଖରାଦିନ ବି କହିଲେ ମୁଁ ଭାତ ଖାଇଦେବି, ଅଛି ସବୁ, ମୋର ଆଉ ଇଚ୍ଛା ହେଲାନି, ତ ସେଥିପାଇଁ ମୁଁ ମୋ ପାଇଁ ପାସ୍ତା କରିଦେଲି। ମୁଁ ପାସ୍ତା ମସଲା ପକେଇବି, ପାସ୍ତା ମସଲା ସହିତ ମ୍ୟାଗି ମସଲା ବି ପକାଏ।
ଏଇଟା ରହିଛି ପାସ୍ତା ମସଲାଟା, ମ୍ୟାଗି ମସଲା ବି ପକାଏ। ମ୍ୟାଗି ମସଲା କାଢ଼ିଦେବା, ଟିକେ ମ୍ୟାଗି ମସଲା ମିଶେଇଲେ ମୋତେ ଭଲ ଲାଗେ। କୁଆଡ଼େ ଗଲା, ଇଏ ରହିଲା ମ୍ୟାଗି ମସଲା। ଏବେ କହିଲା ମ୍ୟାଗି ମସଲା, ସରି ମୁଁ ଭିଡ଼ିଓ ଚକରରେ ଲୁଣ ପକାଇବାକୁ ଭୁଲି ଯାଇଛି, ନହେଲେ ଟମାଟୋ ଖଡ଼ିବା ଟାଇମ୍ରେ ମୁଁ ଲୁଣ ପକାଏ, ଏବେ ପକାଇ ଦେଉଛି। ପକାଇଦେଲେ ଏବେ ତା ରେଡ଼ି। ଟିକେ ମ୍ୟାଗି ମସଲା ଟିକେ କାଢ଼ିଲା ବେଳକୁ ଏପଟେ ପିଆଜଟା ଟିକେ ବ୍ଲାକ୍ ହେଇଗଲା, ଟିକେ ତାତିଗଲା, ବହୁତ ହି ୟମ୍ ହେଇଛି। ଚେନରେ ଟିକେ ଟେଷ୍ଟ କରିଦେଉଛି, ନିଜର ତାରିଫ ଏମିତି ଆକ୍ଟିଂ କରୁଛି। ସେ ବି ଟିକେ ଟିକେ ପାସ୍ତା ଖାଉଛି ମୋ ସହିତ, ମୋ ପୁଅ। ଇଏ ହେଲା ଡିନର, ଡିନର ଖାଇବେ। ମୁଁ ଡାଲମା କରିଦେଇଥିଲି ଇଭିନିଂରେ। ଇଏ ହେଲା ମଟନ ଭାତ।